ରଙ୍ଗ ଅଛି, ଏ ରଙ୍ଗ ରହିବ? ରଙ୍ଗ ରହିବନି ନବୀନ ବାବୁ, ସବୁ ପୋଛି ହେଇଗଲାଣି, ତେମ୍ବି ପୋଛି ହେଇଯିବ, ତେମେ ଯେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି। ଆଏ ସେଇଟା ଗୋଟେ ହାର୍ଡ କ୍ରିମିନାଲ୍ଟେ, ସିଏ କ'ଣ ଆସିଛି, କ'ଣଟା କରିବ, କାହାର କି ନୂଆ ଟିମ୍ କରିବ? ଏ ଯେଉଁ ଲୋକ ମର୍ଡ଼ର କରି ଜେଲ୍ରେ ଥିଲା, ସେ ଗୋଟା ପାୱାର ଆସିଗଲା, ପ୍ରାଇମ୍ ମିନିଷ୍ଟର ହେଇଗଲା ନରେନ୍ଦ୍ର ମୋଦି, ତାକୁ ହୋମ୍ ମିନିଷ୍ଟର କରିଦେଇଛି, ଏଇଟା ଜେଲ୍ରେ 11 ମାସ ଥିଲା, ସେ କ'ଣ ଆସି ଓଡ଼ିଶାରେ କରିବେ? ଆଜି ସକାଳୁ ତାଙ୍କ ଗସ୍ତକୁ ଦେଖି ବିଜେପି 35 ଟିମ୍ କରିଛି, ସମ୍ପାଦକ ସବୁ ବଦଳିଛି। ସେ ଯେତେ ବଦଳୁ ଯାହା କରୁ, ଏଠି ଏଥର 2024 କଂଗ୍ରେସ କମିଂ, ଏଠି ଯେଉଁ ଭଳିଆ ଅତ୍ୟାଚାର କଲେ ନେହୁରୁ ପରିବାରକୁ, ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି ପଣ୍ଡିତ ନେହୁର ଷ୍ଟାମ୍ପ ପେପର ଉଡ୍ର, ଜବାହରଲାଲ ନେହୁରୁଙ୍କ ଷ୍ଟାମ୍ପ ପେପର ଉଡ୍ର, ଖେଳ ରତ୍ନ ରାଜୀବର ଉଡ୍ର, ୟା ସଂସଦ ପଦ ରଦ ରାହୁଲର, ଏ ଯେଉଁ ଅତ୍ୟାଚାର ଇଡି, ଇନକମ୍ ଟାକ୍ସ ଏବଂ ମାନେ CBI, ୟାର ପରିବର୍ତ୍ତେ କଂଗ୍ରେସ କମିଂ। ସାର୍ ବିଜେଡି ଯେଉଁ ସମର୍ଥନ ଜଣାଇଲା, ସେଥିପାଇଁ ବିଜେପିରେ ଆସୁଛନ୍ତି କି ବିଜେଡି ସାଙ୍ଗରେ ହାତ ମିଳିବା ପାଇଁ? ଆଇ ହାତ ମିଳେଇଛନ୍ତି ନା, ଇଏ ନବୀନ ବାବୁ ଯଦି ନବୀନ ପଟ୍ଟନାୟକ ସାଥିରେ, ଇଏ ନରେନ୍ଦ୍ର ମୋଦି ସାଥିରେ ନବୀନ ହାତ ମିଳେଇବ, ଜେଲ୍ ପଳେଇବ ସିଧା, ଇଡି ଲଗେଇଦେବେ ତା ଘରେ, ଟ୍ରକ୍ ଟ୍ରକ୍ ନୋଟ୍ ସିଜି ହେବ, ସିଧା ଯିବ ନବୀନ ପଟ୍ଟନାୟକ ଝାଡ଼ପଡ଼ା ଜେଲ୍। ସେ କାହିଁ ଜେଲ୍ ଯିବ, ଇଆଡ଼େ କାହିଁ ମୁଖ୍ୟମନ୍ତ୍ରୀ ହେଇକି ନୋଟ୍ ଗୁଡ଼ା ସଜେଇକି ନ ରଖିବ, ଇଲେକ୍ସନ୍ ନ ଖଟେଇବ? ଆରେ ସେ ଅମିତ ଶାହ ନିଜେ ଆଉ ରହିବ ନା ନାହିଁ ସନ୍ଦେହ, କ୍ରିମିନାଲ୍ଟା ଉପରେ ବିଚାର ହେଉଛି, ସେ ନା ପାୱାର ବଳରେ ଉଡ୍ର କରିଦେଇଛି, କେସ୍ ରଫା ନଫା କରିଦେଇଛି, କେସ୍ରୁ ମୁକୁଳି ଯାଇଛି, ଧର୍ମ ଉପରେ ବିଚାର କରୁଛି, ଏଇଥର ତା କଥା ବିଚାର କରାଯିବ, ଜନସାଧାରଣ କରିବେ। ମୁଁ କହିପାରିବିନି, ତାଙ୍କର ତାଙ୍କର କୁଣ୍ଡିଆ କୁଣ୍ଡି ରହିଲେଣି 25 ହେଲା, ଆଜି କ'ଣ 7 ତଳେ ଏକାଠି ନବୀନ ପଟ୍ଟନାୟକ ଜନ୍ମ ବିଜେପିର, କୋଆଲିସନ୍ ମିନିଷ୍ଟର ଥିଲା ତାଙ୍କର, ଯେତେବେଳେ ଷ୍ଟେବୁଲ୍ ହେଇଗଲା ନବୀନ ପଟ୍ଟନାୟକ ଗେଟ୍ ଆଉଟ୍ କରିଛି, ତେଣୁ ଉଭୟ ଦଳ ଲିଭିଯିବେ 2024। ଏଇ ମୌକାରେ ଆପଣମାନଙ୍କୁ ଜଣାଇ ଦେଉଛି, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ସଭାପତି ହିସାବରେ 3 ହେଲା ଫୁଟବଲ୍ ଖେଳ ବନ୍ଦ ହେଇଥିଲା ଭୁବନେଶ୍ୱର ସହରରେ, ତେଣୁ ଆମର ଆଜିଠୁ କିଶୋର କ୍ଲବ୍ ଯେଉଁଟାକି ୟୁନିଟ୍ 1 ଖେଳ ପଡ଼ିଆ ଯେଉଁଟା ମଡର୍ଣ୍ଣାଇଜ୍ ହେଇଛି ଫୁଟବଲ୍ ଖେଳିବା ପାଇଁ, ୟୁନିଟ୍ 1 ଖେଳ ପଡ଼ିଆ ଆଜି ସେଇଠୁ ଗତିକୁଷ୍ଠ ମେମୋରିଆଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆମର ଆରମ୍ଭ ହେବ। ମୁଁ ଯେଉଁ ପୋଷ୍ଟରେ ଥିଲି ଅଛି, ସେ ସମ୍ପାଦକ ଥିଲେ ଗତିକୁଷ୍ଠ ପଣ୍ଡା, ଓଲଟନ୍ ତାଙ୍କ ଘର, ଜଣେ ଭାରି ଭଦ୍ର, କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଶୁଭ ଆମେ ଦେଇଥିଲୁ ସେ ଥିଲେ, ସେ ଚାଲିଗଲେଣି। ଆଉ 2 ଅଛନ୍ତି ନରି ସେଠି, ଆଉ ଗୋଟେ ଅଛି ଶୁଭେନ୍ଦୁ ମହାନ୍ତି, ବେଷ୍ଟ ସ୍କୋରର ସେତେବେଳର ଇଣ୍ଡିଆରେ ସେ ଶୁଭେନ୍ଦୁ ମହାନ୍ତି, ଆଉ ସମସ୍ତ ମରିଗଲାଣି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଶୁଭ ଦେଇଥିଲୁ, ସେଇ କଳିଙ୍ଗ ଷ୍ଟାଡ଼ିୟମ୍ ବିରାଟ ଷ୍ଟାଡ଼ିୟମ୍ ଏଇନା ୱାର୍ଲଡ଼ରେ ନାଁ କରିଛି, ଏବଂ ତାଙ୍କରି ନାଁରେ ଗତିକୃଷ୍ଣ ପଣ୍ଡା ମେମୋରିଆଲ୍ ଆଜିଠୁ ୟୁନିଟ୍ 1 ଖେଳ ପଡ଼ିଆରେ ଫୁଟବଲ୍ ଆରମ୍ଭ ହେବ। ଆପଣମାନେ ଓଡ଼ିଶାବାସୀ ଭୁବନେଶ୍ୱରବାସୀ ପ୍ରତିଦିନ ଆସି ଏନ୍ଜୟ କରିବେ ବୋଲି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି। ସେ ନିଜେ ନିଶ୍ଚିନ୍ନ ହେଇଯାଇଛି, ସେ ଆଉ ପଦାକୁ ବାହାରୁନି, ପିନାକୀ ମିଶ୍ର ଆଉ ଅଛି, ଏ 5 ଭିତରେ କାଲି ପାର୍ଲିଆମେଣ୍ଟରେ ପାଟି ଖୋଲିଛି ସେ, ଏ ଅର୍ଡ଼ିନାନ୍ସ ପାଇଁ ଅଲ୍ଲା ଯୁକ, ସେ ନିଜେ ସଫା ହେଇଯାଇଛି ଏବଂ ସଫା ହେଇଗଲା, କଂଗ୍ରେସ କମିଂ, BJD BJP ଗୋଇଙ୍ଗ।